ଭାରତର କେହି ଜାତିର ପିତା ନାହାନ୍ତି? ତାହେଲେ କ'ଣ ଆମେ ପିଲାଦିନୁ ମିଛରେ ବଞ୍ଚୁଛେ? ହଁ ଆଜ୍ଞା, ବାପୁଜୀକୁ କେବେ ବି ଆନୁଷ୍ଠାନିକ ଭାବରେ ଜାତିର ପିତା ବୋଲି ଘୋଷଣା କରାଯାଏ ନାହିଁ। ଏଇ କଥା ଗୋଟେ 10 ବର୍ଷର ଝିଅ ଲାଗି ସାମ୍ନାକୁ ଆସିଥିଲା। ତାହେଲେ ଚାଲ ଘଟଣାଟି 2012 ମସିହାର ଲକ୍ଷ୍ନୌ ସ୍ଥିତ 10 ବର୍ଷର ଝିଅ ଐଶ୍ୱର୍ଯ୍ୟା ପରାଶର ଥରେ ବହିରେ ପଢ଼ନ୍ତି କି ବାପୁଜୀ ହେଉଛନ୍ତି ଆମ ଜାତିର ପିତା। ତାଙ୍କ ମନରେ କୌତୂହଳ ସୃଷ୍ଟି ହୁଏ କି ବାପୁଜୀଙ୍କୁ କିଏ କେବେ ଆଉ କେଉଁଠି ଜାତିର ପିତା ଭାବରେ ଘୋଷଣା କରିଥିଲେ। ଏହା ଜାଣିବା ପାଇଁ ସେ ଗୋଟେ RTI ଫାଇଲ କରନ୍ତି। ପରେ ସରକାରଙ୍କ ପାଖରୁ ଯାହା ସୂଚନା ମିଳିଥିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହା କୁହାଯାଇଥିଲା ଯେ ସରକାରଙ୍କ ପାଖରେ ଏମିତି କୌଣସି ରେକର୍ଡ ନାହିଁ ଯୋଉଥିରେ ମେନସନ ଅଛି କି ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଭାବରେ ଉପାଧି ଦିଆଯାଇଛି। କାରଣ ଏହା ପାଇଁ ବି ଗୋଟେ ସାମ୍ବିଧାନିକ रूल अच्छी। कारण आम आर्टिकल 16 अनुसार आम मिलिटरी आउ एजुकेशन फील्ड छड़ा आउ को फील्ड लोक किसी उपाधि दे पारिबा नहीं। किंतु आमे महात्मा गांधी को सम्मान रे आउ स्नेह रे सी आम पे जहा जहा करि जाइछन्ती आमे तांको बापूजी बा जातिर पिता बोली। जणे 10 वर्ष कुन्नी झियर मनरे आसीथिबा कौतूहल जोगु आमे केते गोटे भल जिंस जानिबा को पारिले।